ଦେଖନ୍ତୁ, ଗତ ଥର ଆମେ ଗଛ ଲଗାଇଥିଲୁ, ବହୁତ ସୁନ୍ଦର ଭାବରେ ଫୁଲ ଆସିଯାଇଛି। ଏଥିରେ ଏ ଗଛକୁ ଖରା ଦରକାର, ଯେତେ ଖରା ହେଲେ ଫୁଲ ଭଲସେ ଆସିବ। ଦେଖନ୍ତୁ, ଗୋବର ଖତ କିଛି ଦେଇକି ଆମେ ଲଗାଇଥିଲୁ ଗଛଟାକୁ। ସବୁ ଗଛରେ ଫୁଲ ଆସିଯାଇଛି। ଲିଣ୍ଟେନ ଗଛ ବି ଲଗା ହେଇଛି, ଗତ ଥର ଆମେ ଯେ ଲଗାଇଥିଲୁ, ବେଶ ସୁନ୍ଦର ଭାବରେ ଫୁଲ ଆସିଛି। ଲିଣ୍ଟେନ ଫୁଲ ଦେଖନ୍ତୁ, ବହୁତ ସାରା ଭେରାଇଟି ଲଗା ହେଇଛି ଲିଣ୍ଟେନ ଗଛ। ଦେଖନ୍ତୁ, ବକ୍ସରେ ଲଗା ହେଇଛି, ତ ଏଠି ଖରା ଲାଗେ, ତ ସେଥିପାଇଁ ଫୁଲ ଭଲସେ ଆସିଯାଇଛି। ଗତ ଥର ଆମେ ପଥର ଘାସ କାଟିଥିଲୁ, ତ ପଥର ଘାସ ଗ୍ରୀନ ହେଇଗଲାଣି। ଦେଖନ୍ତୁ, ଆଉ ଜଣେ ଆମ ରାଜୁ ଭାଇ ଆସିଛି, ସେ ଆଜି ବାଉଁଶ ଗଛ ସବୁ କଟାକଟି କରୁଛନ୍ତି, ଆଜି କଟାକଟି ହେବ ବାଉଁଶ ଗଛ। ଏପଟେ ବି କ୍ରିପର ଲଗା ହେଇଛି, ତ ଏ କ୍ରିପରର ଖରା ଦରକାର, ଗୋଟେ ଗୋଟେ ଫୁଲ ଆସିଗଲାଣି କ୍ରିପରରେ। ଦେଖନ୍ତୁ, ଖରା ଭଲସେ ନାଗେ, ତ ଖରା ଭଲସେ ନାଗିବା ହେତୁ ଫୁଲଟା ଆସିଯାଇଛି ଭଲସେ। ପଥର ଘାସ ଗ୍ରୀନ ଆସିଯାଇଛି ଭଲସେ। ପଥର ଘାସରେ ସାର ମାରିକି ସେ ବର୍ତ୍ତମାନ ପାଣି ମାରୁଛି। ବହୁତ ବଡ଼ ପଥର ଘାସ, ବାଉଁଶ ଗଛ ଦେଖୁଛନ୍ତି। ବହୁତ ଗ୍ରୀନ ଆସିଗଲାଣି ଘାସ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଆମେ ଏଠି ରଖୁଛୁ, ତ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।